ଆହାପଦେ କହିବାକୁ କେହି ନାହିଁ, ସମାଜ ବି ଭୁଲିଯାଏ ମଣିଷଟି ଅଛି ବୋଲି। ଯାହାକୁ କିଏ ନ ପଚାରେ ସେ ମାନସିକ ବିକୃତ ପାଲଟିବା ସ୍ୱାଭାବିକ। ଏମିତି ଜଣେ ମହିଳା ଯିଏକି 10 ବର୍ଷ ହେବ ଗୋଟିଏ କପଡ଼ାରେ ରହି ଆସୁଛନ୍ତି। ପରିସ୍ଥିତି ଏମିତି ଯେ ସେ ଖାଇବା ପିଇବା ବି ଭୁଲିଗଲେଣି, କିନ୍ତୁ ଏତେ ସବୁ ପରେ ବି ସେ ଆଉ ଥରେ ଦୁନିଆରେ ହସିବାକୁ ଇଚ୍ଛା କରେ। ସେ ଘୃଣା କରୁଥିବା ମଣିଷମାନଙ୍କ ସହିତ କଥା ହେବାକୁ ଇଚ୍ଛା କରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମରେ ନିଜ ବାପଘର ଛାଇ ତଳେ ବାସ କରନ୍ତି ପଦ୍ମା। ବାହା ହୋଇ ଗଢ଼ିଥିଲେ ସୁନ୍ଦର ସଂସାର, ଆଉ ହସୁଥିଲା ତାଙ୍କ ପରିବାର। ହେଲେ ଆଜି ପଦ୍ମାଙ୍କୁ ଦେଖିଲେ ପଥର ଆଖିରୁ ବି ଲୁହ ଝରି ପଡ଼ିବ। ପଦ୍ମାଙ୍କ ସ୍ୱାମୀ ତାଙ୍କୁ ଛାଡ଼ିଦେବା ପରେ ତାଙ୍କର ମାନସିକ ସ୍ଥିତି ଠିକ୍ ନ ରହିବା ସହିତ ସେ ମାନସିକ ବିକୃତ ହୋଇ ନିଜ ବାପଘରକୁ ଆସି ସେଠାରେ ରହିଗଲେ। ପାଖ ପଡ଼ୋଶୀ ମୁଠାଏ ଖାଇବାକୁ ଦେଲେ ଖାଇ ଗୋଟିଏ କୋଠରୀରେ ପଡ଼ି ରହିଲେ। ତେବେ ବର୍ତ୍ତମାନ ସେ ଉଠିପାରୁନଥିବା ବେଳେ ସେମିତି ଗୋଟିଏ କପଡ଼ାରେ 10 ବର୍ଷ ହେଲାଣି ପଡ଼ି ରହିଛନ୍ତି। ସେ ତ କପଡ଼ା ଲତା ଦେଲେ ବି ଫିକି ଦଉଛେ, ପେଜ ମର ଦେଲେ ଖାବା ତିନେ ଭାଗ ଦଉ, ଭାଗ ଦେଲେ ଆନି ଆସି ଖେସି ନେ ହୋ। ସେ ଖଣେ ଗୋଦା ପୋଦା ନି କରେ, ପେନ୍ ପୁନା ମାରି ଦେଲେ ଗୋସି ସବୁ କରସି। କପଡ଼ା ଲତା ଦେଲେ ବି ଛଣେ ପିନ୍ସି ଆର୍ ଖୁସଲେ କର ଖଡ଼େ ଦେସି ଆର୍ ମୋକେ ମାରି ଧରସି। ତାକେ କିଛିଟା ନି ମିଲବା, ସରକାରୀ ସୁବିଧା କିଛି ନି ମିଲବା, ଇଠି ହେଲେ ତାକେ କିଛି ନି ମିଲବା, ତାକେ ତାର ସୁବିଧା ଆଜ୍ଞା କର। 10 ବର୍ଷ ହେଇଛି ଆଜ୍ଞା, ତାକେ ଝିଅକେ ଦେଇକରି 10 ବର୍ଷ ହେଇକରି ଆଣିକରି ମୁଁ 10 ବର୍ଷ ହେଲା ତାକେ ସରକାର ଦ୍ୱାରାରୁ କିଛି ମିଳିନି। ତାକୁ ଯତ୍ନରେ ଡାକ୍ତର ଫାକ୍ତର ଖଣ୍ଡା ପୁଣି ନେଇ ସାରିଲି ଆଜ୍ଞା, ସେଥିରେ କିଛି ସୁବିଧା ତାର ସରକାର କିଛି ସୁବିଧା କରିପାରିନି। ସେହିପରି ସ୍ଥାନୀୟ ପ୍ରଶାସନ ନିକଟରେ ପଦ୍ମାଙ୍କ ପାଇଁ ଯେତେ ଗୁହାରି କଲେ କୌଣସି ସୁଫଳ ମିଳୁନାହିଁ। ସେପଟେ ପଦ୍ମାଙ୍କ ଭୋଟର ପରିଚୟ ପତ୍ର କିମ୍ବା କୌଣସି ଆଧାର ପରିଚୟ ପତ୍ର ମଧ୍ୟ ହୋଇନାହିଁ। ତେବେ କରୋନା ଲକଡାଉନ ସମୟରେ ତାଙ୍କୁ ପ୍ରଶାସନ ତରଫରୁ ଖାଇବାକୁ ଦିଆଯାଉଥିବା ବେଳେ ବର୍ତ୍ତମାନ ସେ ଭୋକ ଉପାସରେ ଦିନ କାଟୁଛନ୍ତି। ସେପଟେ ଏନେଇ ସ୍ଥାନୀୟ ସରପଞ୍ଚ ପରିଚୟ ପତ୍ର ହେଲେ ଆମେ ଭତ୍ତା ଯୋଗାଇ ଦେଉ ବୋଲି କହିଥିବା ବେଳେ ପଦ୍ମାଙ୍କ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦିଆଯିବ ଏବଂ ତୁରନ୍ତ ଚାଉଳ ଓ ଭତ୍ତା ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଧର୍ମଗଡ଼ ବିଧାୟକ। ଭତ୍ତାଟା ଏତା ଲାଗି ନେଇ ପାରବା କାରଣ ତାଙ୍କର ପାଖେ କୌଣସି ପ୍ରମାଣପତ୍ର ହିଁ ନାଇଁ, ନା ଭୋଟର ଆଇଡି ଅଛେ ନା ଆଧାର କାର୍ଡ ଅଛେ, ଯେନ୍ଟାକି ନିହାତି ଦରକାର ଗୋଟେ ଲୋକ ଭତ୍ତା ପାଇବାର ଲାଗି ଭୋଟର ଫଟୋ ଆଉ ଆଧାର କାର୍ଡଟା। ତ ଏତାର ଉପରେ ମୁଇଁ BSSOକେ କହିଛେ, ମୁଁ ଏଇ ବିଡ଼ିଓ ସାର୍କେ ବି କହିଥିଲି, BSSO ସାର୍ ମ୍ୟାଡ଼ାମ୍ ମୋତେ ଗୋଟେ ଏଫିଡେଭିଟ୍ ଫର୍ମଟା ଦେଇଥିଲେ, ଆଉ ସେନେ ଗୋଟେ ଏଫିଡେଭିଟ୍ କରିଦେବେ ଯେ ମୁଁ ଏଇ ଡିଭୋର୍ସ ହେଇକରି ମୁଁ ମୋର ବାପା ଘରେ ରହୁଛେ ବୋଲି କହିଦେବେ, ଆଉ ଆଧାର କାର୍ଡ ଗୋଟେ ଦେବେ। ତାର ଉପରେ ମୁଁ ଅବଗତ ଅଛେ, ବିଡ଼ିଓ ଇନକ୍ୱାରୀରେ ଆସିଥିଲେ, ଆଉ ରେସମ ତ ତାର ପରିବାର ସାଙ୍ଗେ ଇନକ୍ଲୁଡ଼ ଅଛି, ତାର ଆଧାର କାର୍ଡ଼ ବି ହେଇଗଲା ନା, ପ୍ଲସ୍ ତାର ପେନସନ୍ ବି ଇମିଡିଏଟ୍ କରିବାର ଲାଗି ବ୍ୟବସ୍ଥା ଚାଲିଛି। ତେବେ ପଦ୍ମାଙ୍କ ଅନ୍ଧାର ଜୀବନରେ କେବେ ପ୍ରଶାସନ ଆଲୁଅର ବ୍ୟବସ୍ଥା କରୁଛି ତାହା ଏବେ ଦେଖିବାକୁ ବାକି ରହିଲା। ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।